नमस्कार सांग मैंने जय जगन्नाथ मोर न्यू ब्लॉग आपण स्वागत जनावि आज भिडियोटी स्टार्ट होमर आसिक आम पहुँचीचे तो पूर्व भिडियो कही आम कन्याकुमारी अच्छे यही होटेल बालाजी रे आम अच्छे आम जाइए सनसेट देखी सियाड़ ब्रेकफास्ट करके आसिले होटेल को टे फ्रेश हवा तापर टे रेस्ट नवा होटेल पाखे आमर यहाँ मंदिरटा अच्छी ईसा मंदिरटा मैंने तो आंकर सब प्राय तो गणेश आ शिव को हूँ मानुंट आमर कन्याकुमारी जीक सब जगह अच्छी टिकट काटा है 9:30 बेले जावा आउ थे यहाँ टाइम है ना बाजी 6टा कि 6:30 भितर आम टे रेस्ट नवा गाधेबा टे रेस्ट नहीं खाई तो आस सारे आपर जावा आम मुझे देखी से दीप टाइप अच्छी से कन्याकुमारी मंदिर आट को जावा आम आसीगले होटेल को होटेलटा देखते लाट्रिन एमती देती ये होटेलटा माने जिते भी जगह बुलिक आसलुनी होटेलटा पसंद आसला लोक मानकर व्यवहार भी बहुत ही भल आम ये रेस्ट कलु टे समय तापर आम बाहर पड़ू जीवाई तो समस्ते लाइन लगी आमर तो अलरेडी टिकट काटाई चलू माने ये पाखक लंच पाखक माने जो जीवा समुद्र भितर माने दीप टाइप रही समुद्र भी कहते कौन कह जानी ता भितर माने मंदिर अच्छी आमर स्वामी विवेकानंद जो ध्यान करते सेटा अच्छी आउ कन्याकुमारी मंदिर तक पाद सेटा अच्छी से सब अच्छी से सब देखापी आम चलू आग को बढ़ी चलू देखो मैंने केते भीड़ होती लाइन लाइन चलू आम तो आगु ऑनलाइन टिकट काटलु नहने लाइन में खरारे ठिया पड़े जे खरा बहुत ही खरा शीत दिन है सबुदिन खरा गरम से जगह को जो देखा मंदिर भाया उच्चा टाइप से ब्रिजटा देखा से ब्रिजटा हूँ काचर ब्रिज आम सेठ को जीवु ए ये आमर लंचटा स्टार्ट होगला समस्ते बसिले आगा ना जेहेतु आम टे ठियाचे टिके समय 5 मिनट भी लगलानी प्रतीक नहीं पड़ा देखा सीना एत मानने दूर बाट बहुत ही पाख देला सागे सागे 5 मिनट भी लगलानी पहुँची गलु आम आसिक पहुँची गलु ए ऊपर को मंदिर को जावा समुद्र भितर गुड़ा मैंने मझे मंदिर केमती कर सब मैंने पत्थर पहाड़ को काटिक कर
टाइम रे फोटोशूट होगला ଯିବା ମନ୍ଦିର ଭିତରେ ତ ମୋବାଇଲ ଆଲାଉ ନାହିଁ ସେଥିପାଇଁ ମନ୍ଦିର ଭିତରେ କିଛି ବି ଦେଖେଇ ହେଉନି ବାହାରେ ଟିକେ ଭିଡ଼ିଓ କରାଯାଇଛି ସେଇଆକୁ ଦେଖିଦେବେ। ଏଇଟା ଦେଖନ୍ତୁ ସାଙ୍ଗମାନେ ଏଇଟା ହେଉଛି କାଚରେ ବ୍ରିଜଟା ହେଇଛି ଏଇଟା ପୁରା ଫୁଲଟା କାଚ ହେଇଛି ତା ଉପରେ ମ୍ୟାଟ୍ ପଲେଇଛନ୍ତି କିନ୍ତୁ ପୁରାଟା କାଚରେ ହେଇଛି ପୁରା ମାନେ ଏତେ ବଡ଼ ପୋଲଟା ବ୍ରିଜଟା କାଚରେ ଦେଖନ୍ତୁ ତଳେ ସବୁ ଦେଖାହେଉଛି ତଳକୁ ଅନେଇଲାକୁ ମୁଣ୍ଡ ବୁଲେଇ ଦେଉଥାଏ ସେତେବେଳେ ତଳେ ପାଣି ଆଉ ପଥର ସବୁ ଦେଖାହେଉଛି ପୁରା କାଚଟା ମାନେ ଯେତେ ଲୋକ ତା ଉପରେ ଠିଆ ହେବେ ଚାଲିବେ କରିବେ କିନ୍ତୁ ବସିକି ଦେଉନାହାନ୍ତି ତା ଉପରେ ବସିବା ପାଇଁ ଦେଉନାହାନ୍ତି ତାଙ୍କର ସବୁ ସିକ୍ୟୁରିଟି ଅଛି ବସିବା ପାଇଁ ଦେଉନଥିଲେ ଖାଲି ଚାଲିବୁ ଠିଆ ହେବୁ ଫଟୋ ଉଠେଇବୁ ସେମିତି ବସିବା ପାଇଁ କିନ୍ତୁ ଦେଉନଥିଲେ। बोलना देखे ना काटी गला ଏଇଟା ଆମେ ଉପରକୁ ଆସିଛେ ଏବେ ମାନେ ଷ୍ଟାଚୁ ଟାଇପ୍ର ଦେଖାଉଥିଲା ତାହାରି ଉପରେ ଅଛି ଉପରେ ଭିଉଟା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ସମସ୍ତେ ଫଟୋ ଭିଡ଼ିଓ କରୁଛନ୍ତି ଦେଖନ୍ତୁ ଷ୍ଟାଚୁଟା କେତେ ଲମ୍ବା 100 କେତେ ବର୍ଷ ପୂର୍ବ କେତେ ଦେଖାଯାଇଥିଲା ସେଠି ଭୁଲିବନି ଦୀପଟା ଦେଖନ୍ତୁ ଏଇଟା ହେଉଛି ଆମର ସ୍ୱାମୀ ବିବେକାନନ୍ଦ ଶାନ୍ତି ନିକେତନ ସେଇଟା ଆଉ ଏପଟେ ଆମର କନ୍ୟାକୁମାରୀ ପାଦ ଚିହ୍ନ ସେଇଟା ଥିଲା ଏଠି ଆମେ ଆସିଗଲୁ ସେଠି ସବୁ ବୁଲି ବୁଲାକି ଆସିଗଲୁ ହୋଟେଲକୁ ଗାଲିର ଆଇସ୍କ୍ରିମ୍ ଖିଆ ଚାଲିଛି ଟାଇମ୍ ଆସିକି ଗୋଟେ ଲଞ୍ଚ କରିନେବୁ ସାଉଥ୍ ଇଣ୍ଡିଆନ୍ ତାଙ୍କର ଖାଇବା ପାଇଁ ସେ ବିଟ୍ ଆଉ ନଡ଼ିଆ ଭଜା ଆଉ ସେଟା ସବୁ କଖାରୁ ରାଇ ଆଉ ଖଟା ଲେମ୍ବୁ ଖଟା ଭାତ ଆଉ ଡାଲି ଏତିକ ଖାଇବା ଆମେ ବହୁତ ଭୋକ ବି ଲାଗୁଥିଲା ବହୁତ ଖରା ହେଇଥିଲା ସେଥିପାଇଁ ଥକି ହେଇଥିଲି ବୁଲି ବୁଲି ଆଉ ଭାବିଲୁ ଏକାଥରେ ଲଞ୍ଚ କରିକି ଯିବୁ ହୋଟେଲକୁ ତାପରେ ଟିକେ ରେଷ୍ଟ କରିବୁ ଆମର ଖାଇବା ଏତିକ ଆସିଗଲା ଚାଲନ୍ତୁ ଖାଇଦେବା ଆମେ ଟିକେ ଲଞ୍ଚ କରିକି ରେଷ୍ଟ କରିସାରିଲା ପରେ ତାପରେ ଆମେ ବାହାରିଲୁ ଆମର ଟିକେଟ୍ ବୁକ୍ କରିଥିଲୁ ଆଉ କନ୍ୟାକୁମାରୀରେ ଯେତିକି ସବୁ ଜାଗା ଅଛି ସେଠି ସବୁ ବୁଲେଇବେ ବସ୍ ମାଧ୍ୟମରେ ମାନେ ହୋଟେଲ ତରଫରୁ ଏଟା ଥିଲା ପଇସା ନେବା ଜଣକା ହେଉଛୁ 200 ଟଙ୍କା ଏଠି ସବୁ ଲେଖା ହେଇଛି କେଉଁ କେଉଁ ଜାଗା ସବୁ ନେଇଯିବା ବୁଲିବା ପାଇଁ ଏମିତିରେ ତ ଏକଲା ଯାଇ ହେବନି କି ବୁଲି ହେବନି ସେଥିପାଇଁ ଗ୍ରୁପ୍ ଟାଇପ୍ର ବସ୍ ଗୋଟେ କରାହେଇଥିଲା ହୋଟେଲରେ ଯେତିକି ଲୋକ ଥିଲେ ସମସ୍ତେ ବାହାରିଥିଲେ ବୁଲିବା ପାଇଁ ଫାଷ୍ଟ ଆମେ ଏଇଠିକୁ ଆସିଥିଲେ ଏଇଟା ହେଉଛୁ ଆମର ତିରୁପତି ବାଲାଜୀ ମନ୍ଦିର ତିରୁପତି ତ ଯାଇ ହେଲାନି କିନ୍ତୁ ଏଇଟା କନ୍ୟାକୁମାରୀରେ ମନ୍ଦିରଟା ଅଛି ସମୁଦ୍ର ପାଖରେ ବହୁତ ହି ଭଲ ଭ୍ୟୁ ଥିଲା
ଆମେ ଏଠିକୁ ଆସିଥିଲେ। ମନ୍ଦିର ଭିତରେ ତ ଆଲାଉ ନାହିଁ ଫଟୋ ଭିଡ଼ିଓ, ସେ ବାହାରୁ ଟିକେ କରିଥିଲେ ଭିଡ଼ିଓଟା ଆଉ। ମାନେ ମନ୍ଦିର ସେ ପାଖରେ ପୁରା ସମୁଦ୍ରଟା ଅଛି। ତାପରେ ଏଟା ଆମେ ଆଉ ଗୋଟେ ଜାଗାକୁ ଆସିଛେ। ମାନେ ଭିତରେ ସବୁ ଅଛି ରାମାୟଣ ବିଷୟରେ। ବାହାରେ ତ ପାର୍କ ଟାଇପ୍ର ଥିଲା, ଆଉ ସାମ୍ନାରେ ଅଛି ହନୁମାନଙ୍କ ଷ୍ଟାଚ୍ୟୁ ଗୋଟେ ଅଛି। ଆଉ ରାମାୟଣ ମାନେ ଭିତରେ ରାମାୟଣ ପୁରା ଇଏଟା ଅଛି, ବର୍ଣ୍ଣନା କରାଯାଇଛି ପୁରା। ବହୁତ ସୁନ୍ଦର ଜାଗା ଥିଲା କନ୍ୟାକୁମାରୀରେ। ସବୁ ଜାଗା ବୁଲି ଯାଇଛୁ। ଭିତରେ ଭିଡ଼ିଓ ଆଲାଉ ନାହିଁ, ମନା କଲେ, ସେଥିପାଇଁ ମୁଁ ବନ୍ଦ କରିଦେଲି। ଆମେ ଭିତରୁ ଆସିଲା ପରେ ତାପରେ ଏଠି ଆମର ବାହାରେ ଦେଖନ୍ତୁ ବାହାରର ଭିୟୁଟା। ସେଠାରୁ ଆସିସାରିଲା ପରେ ଆମେ ଏବେ ଆସିଛୁ ସାଇ ମନ୍ଦିର। ସାଇ ମନ୍ଦିର ବହୁତ ବିରାଟ ବଡ଼ ମନ୍ଦିରଟା। ଶିରିଡ଼ି ସାଇ ମନ୍ଦିର। ସାଇ ମନ୍ଦିରରୁ ଆସିସାରିଲା ପରେ ଆମେ ଏବେ ଯାଉଛେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ମନ୍ଦିରକୁ। ଏଠି ତାଙ୍କର ଅଛି ଯେ ମାନେ ପୁରୁଷ ଲୋକମାନେ ସାର୍ଟ ପିନ୍ଧିକି ଭିତରକୁ ଯାଇପାରିବେନି, ସାର୍ଟ ଖୋଲିକି ଯିବା ପାଇଁ ପଡ଼ିବ। ଆମେ ତ ଜାଣିନଥିଲୁ, ଫାର୍ଷ୍ଟ ଟାଇମ୍ ଗଲୁ, ସେଥିପାଇଁ ଆମେ ଜାଣିବା ପାଇଁ ପାଇଲୁ ଯେ ମନ୍ଦିର ତାର ଏମିତି ରୁଲ୍ ଅଛି। ମନ୍ଦିର ସମସ୍ତେ ସାର୍ଟ ଖୋଲିକି ଯାଉଛନ୍ତି, କେବଳ ପୁରୁଷ ଲୋକମାନେ ମନ୍ଦିରରୁ ବାହାରକୁ ଆସିଲା ପରେ ସାର୍ଟ ପିନ୍ଧିପାରିବେ। ଆମ ବୁଲାବୁଲି ସରିଗଲା। ଆମେ ସେଇ ଯେ ହୋଟେଲ ଖାଇଥିଲୁ, ଲଞ୍ଚ କରିଥିଲୁ, ସେଇ ହୋଟେଲକୁ ଆସିଲୁ ଡିନର୍ ପାଇଁ। ରୁଟି ଆଉ ଚଣା ତରକାରୀ ଖାଇକି